ପ୍ରତ୍ୟେକ ଲୋକଙ୍କୁ ଚାଉଳ ମିଳିନି, ପ୍ରତ୍ୟେକ ଲୋକଙ୍କୁ ପଲିଥିନ୍ ମିଳିନି। ଆମେ ଗାଁକୁ ଗଲା ପରେ ଜଣା ପଡିଲା ପାଞ୍ଚ ଜଣଙ୍କୁ ପଲିଥିନ୍ ମିଳିଛି ତ ପାଞ୍ଚ ଜଣଙ୍କୁ ଚାଉଳ ମିଳିଛି। ଲୋକ ସେଠି କମ୍ପ୍ଲେନ୍ କଲେ, ଆମେ ତାର ସବୁ ବ୍ୟବସ୍ଥା ଦେଖିଲୁ। ଏବଂ ସବୁଠୁ ଦୁଃଖ ପରିତାପର ବିଷୟ ହେଉଛି ଯେ ମାନ୍ୟବର ମନ୍ତ୍ରୀ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ ସେହି ସମୟରେ ଅଫିସର ମାନେ କିଛି ଗାଁକୁ ଗସ୍ତ କରିଥିଲେ ଏବଂ ସେ ଦିନଠୁ ଆଜି ପର୍ଯ୍ୟନ୍ତ ନା ଆରାଇ ଯାଉଛନ୍ତି, ଯୋଉ ଗାଁ ନାଁ ଏଠି କହୁଥିଲେ ଆପଣଙ୍କୁ ଜଳା ଗାଁ ଗୋଟେ କହୁଥିଲେ, ସେ ଗାଁକୁ ଆଜି ପର୍ଯ୍ୟନ୍ତ କେହି ଯାଇନାହାନ୍ତି। ସେଠିକାର ଲୋକମାନଙ୍କ ପାଖରେ କିଛି ଜିନିଷ ପହଞ୍ଚିନି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଆପଣଙ୍କର ବୃତାଲ ପଞ୍ଚାୟତ ଅଛି ଚିକିଟି ନିର୍ବାଚନ ମଣ୍ଡଳୀର, ଯୋଉଠି 11 ଜଣ ଲୋକଙ୍କର ମୃତ୍ୟୁ ହେଇଛି, ତା ଦେହରେ ତୁମ୍ବା ଗୋଟେ ଆଙ୍କୁଲି ଗୋଟେ ଜାଗା ଅଛି, ସେଠି ଏପର୍ଯ୍ୟନ୍ତ କୌଣସି ପ୍ରକାରର ସାହାଯ୍ୟ ସହଯୋଗ ପହଞ୍ଚି ନାହିଁ, ଯାହା ଆମେ ସ୍ୱଚକ୍ଷରେ ଦେଖିକିରି ଆସିଲୁ। ଏବଂ ଲୋକଙ୍କୁ କହୁଛନ୍ତି ଯେ ତମକୁ ଆମେ ପଇସା ଦବୁ, ଯୋଉ ମୃତକଙ୍କୁ ତାକୁ ପଚାରିଲା ପରେ ଭାଇ ପଇସା ନା ଆଜ୍ଞା ଆମର ତ ସବୁ ଘର ଦ୍ୱାର ଭାସି ଯାଇଛି, ଆମ ପାଖରେ ତ ବ୍ୟାଙ୍କ ଆକାଉଣ୍ଟ ଖାତା ନାହିଁ। ଆମକୁ ଆଜ୍ଞା ସେ ଅଫିସରଟା ଆସିଥିଲା ଆଉ ସେ କହିଛି ଯେ ଆମକୁ ଆକାଉଣ୍ଟରେ ଟଙ୍କା ଦବ। ଆଜି ଦେଖନ୍ତୁ 45 ଦିନ ହେଇଗଲାଣି, ଇଏ ହେଉଛି ବସ୍ତୁସ୍ଥିତି। ଭୁବନେଶ୍ୱରରେ ସରକାର ଘୋଷଣା କରୁଛନ୍ତି ଯେ ଆମେ ତିତିଲିକୁ ପୁରା ସୁନା କରିଦେଇଛୁ। ଆମକୁ ସନ୍ଦେହ ହେଲା ଯେତେବେଳେ ସରକାର ବିଧାନସଭାରେ ଏ ବିଷୟ ଚର୍ଚ୍ଚା କଲେ ନାହିଁ, ଆଉ କାଲି ଦେଖିକି ଆସିଲା ପରେ ଅନୁଭବ ହେଉଛି ଯେ ଲୋକ ସେଠି ଦୁଃଖରେ କଷ୍ଟରେ ଅଛନ୍ତି, ତାଙ୍କ ପଇସା ବାଟ ବାରଣ ହେଉଛି। ଆଜି ପର୍ଯ୍ୟନ୍ତ କୌଣସି ଅଫିସର ସେଠିକି ଗଲେ ନାହିଁ, କେହି ଯାଇକି ସାହାଯ୍ୟ କଲେ ନାହିଁ। ଏବେ ବି ଲୋକମାନେ ସେଠି ଦୁଃଖ କଷ୍ଟରେ ଅଛନ୍ତି, କୌଣସି ପ୍ରକାର ସାହାଯ୍ୟ ମିଳିନି। ଓଲଟା ଯୋଉ 1500 ଦେଇଛନ୍ତି ଖଣ୍ଡେ ପଲିଥିନ ଦେଇଛନ୍ତି ତାଙ୍କୁ ଶିଖେଇଛନ୍ତି, ଏଇଟା ରାଜ୍ୟ ସରକାର ଦେଉଛି। ଯଦିଓ ଆପଣ ଜାଣନ୍ତି ବିପର୍ଯ୍ୟୟ ପ୍ରଶମନ ଏ ଯୋଉ SDRF ର ଯୋଉ ଟଙ୍କା, ଏଥିରେ 90% ଭାରତ ସରକାରଙ୍କ ପଇସା। ଦଳୀୟ ପ୍ରଚାର କରୁଛନ୍ତି, ନେଇକି କାଗଜ ବାଣ୍ଟିଛନ୍ତି ଆମେ ତମକୁ ଟଙ୍କା ଦବୁ, ସେ ଲୋକ କାଗଜ ଧରିକି ବସୁଛନ୍ତି, ଟଙ୍କା ତାଙ୍କ ପାଖରେ ନାହିଁ। ଇଏ ହେଉଛି ଆଜ୍ଞା ଅସଲ ଚିତ୍ର। ଆମେ ଗତକାଲି ଯୋଉ ସକାଳୁ ରାତି ପର୍ଯ୍ୟନ୍ତ ରହିଲୁ, ଯାହା ଅନୁଭବ କଲୁ ଯୋଉ ବିଷୟକୁ, ସେ ବିଷୟକୁ ଆପଣମାନଙ୍କ ଆଗରେ ରଖିଲୁ। ଆଶା କରୁଛି ଏ ବିଷୟ ଶୁଣିଲା ପରେ ଆପଣମାନେ ନିଶ୍ଚିତ ଭାବରେ SRCଙ୍କୁ ପ୍ରଶ୍ନ କରିବା ଉଚିତ ଯେ ଏତେ ଡିଣ୍ଡିମ ପିଟୁଛନ୍ତି। ଆମେ ଆପଣଙ୍କୁ ପ୍ରମାଣ ସହିତ ଦେଖେଇଲୁ, ଦୁଇ ଜଣ ଲୋକ ମରିଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ସରକାର ପୁଷ୍ଟି କରୁନାହାନ୍ତି। ଏଭଳି ଆହୁରି ଅନେକ ଲୋକ ଆମକୁ ମିଳିଲେ ଯେଉଁମାନେ କହୁଛନ୍ତି ଯେ ଆମେ ନିଖୋଜ ଲୋକ ଅଛନ୍ତି, ପାଖାପାଖି 20-25 ଜଣଙ୍କର କଥା ମଧ୍ୟ ଆମ ପାଖରେ ଆସି ପହଞ୍ଚିଲା। ତେଣୁ ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଦାବି କରୁଛୁ, ସରକାର ରାଜନୀତିରୁ ବାହାରକୁ ଯାଆନ୍ତୁ। ପ୍ରକୃତରେ ଯୋଉ ପଇସା 842 କୋଟି ଦେଇଛନ୍ତି, ଭୁବନେଶ୍ୱରରୁ ଅଫିସର ପଠାନ୍ତୁ, ପଠେଇକିରି ଗୋଟିଏ ଗୋଟିଏ ଗାଁକୁ ଆଡପ୍ଟ କରନ୍ତୁ, ଯୋଉ ଯୋଉ ଗାଁ ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି, ତାହେଲେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ। ଶସ୍ତା ରାଜନୀତି ବନ୍ଦ କରି ଆଜି ଦୁଃଖରେ କଷ୍ଟରେ ଯୋଉଭଳି ଭାବରେ ଲୋକ ଅଛନ୍ତି ତାଙ୍କ ପାଖରେ ଆର୍ଥିକ ସହାୟତା ପହଞ୍ଚେଇ ତାଙ୍କର ଘର ତିଆରି କରନ୍ତୁ, ତାଙ୍କୁ ଖାଇବାକୁ ଦିଅନ୍ତୁ, ସ୍କୁଲ ତିଆରି କରନ୍ତୁ, ଡାକ୍ତର ଦଳ ପଠାନ୍ତୁ, ତାହେଲେ ଏ ସମସ୍ୟାର ସମାଧାନ ହେବ। 45 ଦିନ ପରେ ଲୋକ ହାହାକାର ହେଇକି ଅଛନ୍ତି। ଏଠି ଅଫିସର ମନ୍ତ୍ରୀମାନେ କହୁଛନ୍ତି କଣ ନା ଆମେ ସେଠି ସବୁ କରିଦେଇଛୁ, ବିଜୁଳି କଥା କହୁଛନ୍ତି, କୌଣସି ଗାଁରେ ଖୁଣ୍ଟଟିଏ ମଧ୍ୟ ପଡ଼ିନି, ଯେମିତି ବିଜୁଳି ଭାଙ୍ଗିକିରି ଥିଲା ସେମିତି ଲେଖିଦେଲେ, ରାସ୍ତା କରିଦେଲୁ, ବିଜୁଳି କରିଦେଲୁ, କୌଣସି କଥା ହେଇନି। ସରକାରଙ୍କ ନିକଟରେ ଦାବି କରୁଛୁ, ଅତି ଶୀଘ୍ର ସରକାର ଲୋକମାନଙ୍କର ସମସ୍ୟାକୁ ସମାଧାନ କରନ୍ତୁ, ନହେଲେ ପୁଣି ଭାରତୀୟ ଜନତା ପାର୍ଟି ଆକୁ ନେଇକିରି ନିଶ୍ଚିତ ଭାବରେ କେମିତି ଲୋକ ସୁବିଧା ପାଇବେ ସେଥିପାଇଁ ସରକାରଙ୍କ ଉପରେ ଆହୁରି ଦବାବ ପକାଇବା ପାଇଁ ଚେଷ୍ଟା କରିବ। ଆମେ ଭାବୁଛୁ ସରକାର ଯିଏ ଏଠି ନିର୍ଣ୍ଣିମ ପିଟୁଛନ୍ତି ଆମେ ସବୁ କରିଦେଇଛୁ, ଟିକେ ବାସ୍ତବ ଚିତ୍ରକୁ ଆପଣମାନେ କହିଲା ପରେ ଅନୁଭବ କରି ଲୋକଙ୍କର କାମ କରିବେ।